ସିଏ ବଞ୍ଚିବେ ନା ମୁଁ ବଞ୍ଚିବି? ମୁଁ ଯଦି ମୋ ସ୍ୱାମୀକୁ ମନ ପ୍ରାଣ ଦେଇ ଭଲ ପାଉଥିବି ତାହେଲେ ଭଗବାନ କେବେ ବି ନିଷ୍ଠୁର ହେବେନି, କେବେ ବି ନୁହଁ। ମୁଁ ଆପଣଙ୍କୁ ଦେଖେଇଦେବି, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରି ଦେଖେଇଦେବି, ଦେଖେଇଦେବି, ମୁଁ ଦେଖେଇଦେବି। बाहाघर 8 वर्ष पर पुआ जन्म होइतिला। सेदिन तमे खूब देखैला भला, लेकिन ये सारिया कहिला पूरा। तबे जा कलो पूरा कलो, मने रखो मो पुअर जदि किछि हेई जाए ताहले भाबी नभ तमे मो भाग्यरे नथिल। हरिश्चंद्र पड़ीले भाग्य तो से नल राजा काटी घास। मो भाग्य मो बहरे साजी बाबू, मोर समस्ते थिले, आज मोर कहीं थिले समस्ते मोठारू दूरे गले। अच्छे से मरण सह लड़ाई करुचे बाबू, टका नहले मो स्वामी मरी जीवे। आपण माने मते किछि साहाय्य करंतु बाबू, मो स्वामी रो जीवन भिक्षा मागुचे। स्वामी रो जीवन पाई मागुची
ଖଣି ପକା କେତେ ମିଳିଲା ଯେତିକି ମିଳିଲା ସେତିକିରେ ତ ସ୍ୱାମୀକି ଭଲ କରିପାରିବୁ ନାଇଁ ଆଉ ତାହେଲେ କଣ କରିବୁ ଶଙ୍ଖା ସିନ୍ଦୁରର ଅହଙ୍କାର ଦେଖେଇ ତୋ ସ୍ୱାମୀକି ମାରିଦବୁ ମୋ କଥା ମାନି ବିଧବା ହେଇଯିବୁ ସତୀ ପଡ଼ିଆ ଉପରେ ଭରସା ର ଆରେ ସାବିତ୍ରୀ ଯଦି ତାଙ୍କ ଭଲ ସ୍ୱାମୀକୁ ଯମକ ପାଖରୁ ଫେରେଇ ଆଣିପାରିଲେ ତାହେଲେ ତୁ କାହିଁକି ପାରିବୁ ସମୟ ବଦଳି ଯାଇଛି ଇତିହାସ ଏବେ ସନ୍ଦେହର ଚକ୍ର ବିହରେ ଛଟପଟ ପୁରାଣ ପୁରାଣ ବିଚରା ଆଉଟେଟେଡ ଶବ୍ଦର ପାହାର ଖାଇ ନହୁଲୁ ଆଣ ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ ସେଠି କାଟୁରିଆର ସ୍ତ୍ରୀ